ନମସ୍କାର, ଇସିତା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ପିଠାର ରେସିପି ସେୟାର କରିବି, ମେଥି ପିଠା। ଆପଣ ବନେଇଥିବେ ନା ନାହିଁ ମୁଁ ତ ଜାଣିନି, କିନ୍ତୁ ଏଇଟା ମୋର ଏକ୍ସପିରିଏନ୍ସ, ବହୁତ ହି ଟେଷ୍ଟି ହେଇଥାଏ ମେଥି ପିଠାଟି। ବହୁତ ସ୍ପଞ୍ଜି ବି ହେଇଥାଏ ବନେଇଲେ। ବିରି ବଦଳରେ ଆମେ ମେଥିକୁ ଚୁଜ୍ କରିପାରିବା। ଯେହେତୁ ବିରି ଖାଇଲେ ଟିକେ ଏସିଡ଼୍ ହୁଏ, ତେଣୁ ମୁଁ ମେଥିକି ଭଲ ଭାବରେ, ଚାଉଳ ମେଥିକି 8ରୁ 10 ଘଣ୍ଟା ପାଖାପାଖି ଭେଦି ଦେଇଥିଲି, ବତୁରେଇ ଦେଇଥିଲି। ବତୁରି ଗଲା ପରେ ତାକୁ ମୁଁ ଭଲ ଭାବରେ ପେଶି ନେଇକି 6ରୁ 7 ଘଣ୍ଟା ରଖି ନେଇଥିଲି। ଆଉ ଏବଂ ସେଥିରେ କାଜୁ, ଗୋଟା ନଡ଼ିଆ ଆଉ କୁରିକି ରଖିଥିବା ନଡ଼ିଆକୁ ସେଥିରେ ଦେଇ ଦେଇଥିଲି। ତା ସହିତ କିଛି ଚିନି ଏବଂ ଲୁଣ ଦେଇ ତାକୁ ଗୋଳେଇକି ରଖିଦେଇଥିଲି। ମିକ୍ସଟିକୁ ଭଲ ଭାବରେ ମିକ୍ସ କରିଦେଲା ପରେ ଆମେ କଢ଼େଇରେ ତେଲ ଗରମ କରିକି ଭଲ ଭାବରେ, ଟିକେ ବେଶୀ ଟିକେ ତେଲ ଦେବେ, ନହେଲେ ଲାଗିଯିବ ଫାଷ୍ଟ ପିଠାଟା। ସେଥିରେ ମୁଁ କଢ଼େଇରେ ଟିକେ ତେଲ ଗରମ କରିକି ଯେଉଁ ଗୋଳେଇକି ରଖିଥିବା ବ୍ୟାଟର୍, ସେ ବ୍ୟାଟର୍ଟିକୁ କଢ଼େଇରେ ଦେଇ ଦେଇଥିଲି। ତାପରେ ତାକୁ କିଛି ସମୟ ପାଇଁ ଢାଙ୍କିକି ରଖିଦେଇଥିଲି। ଲୋ ଫ୍ଲେମ୍ରେ ବନେଇବେ, ଯାହାଦ୍ୱାରା ପିଠାଟି ପୋଡ଼ିବନି ଆଉ ଜଲ୍ଦି ହେଇଯିବ। ଦେଖନ୍ତୁ, ମୁଁ କେଉଁ ଭଳିଆ ବନେଇଥିଲି, କେଉଁ ପ୍ରୋସେସ୍ରେ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଟେଷ୍ଟି ହେଇଥାଏ। ବନେଇକି ମୋତେ କହିବେ କେଉଁ ଭଳିଆ ଲାଗିଲା ପିଠାର ଯେଉଁ ସ୍ୱାଦ। ଦେଖନ୍ତୁ, 3ରୁ 4 ଚାମଚ ଦେଇଦେବେ, ଯାହାଦ୍ୱାରା ପିଠାଟି ବଡ଼ ହେବ। ତାକୁ କେକ୍ ଆକାରରେ ଆପଣ କାଟିକି ଛୋଟ ଛୋଟ ପିସ୍ କରିକି ଖାଇପାରିବେ। ତାକୁ ମୁଁ କିଛି ସମୟ ଘୋଡ଼େଇ ଦେଲି। ଘୋଡ଼େଇଲା ପରେ ୟାର ଏଇଭଳିଆ ଆସିବ। ତାପରେ ତାକୁ ଓଲଟାଇ ଦେବେ, ଯାହାଦ୍ୱାରା କି ପିଠାର ବୋଥ୍ ସାଇଡ଼୍ ଭଲ ଭାବରେ ସିଝିଯିବ। ଭଲ ଭାବରେ ସିଝିଗଲା ପରେ ତାକୁ କାଢ଼ିକି ଛୋଟ ଛୋଟ ପିସ୍ କରିକି ଖାଇବା ପାଇଁ ଦେବେ। ଏହାକୁ ଆପଣ ସେମିତି ବି ଖାଇପାରିବେ, ଅଦରୱାଇଜ୍ ମଟର ଆଳୁ ତରକାରୀ ସହିତ ବି ଖାଇପାରିବେ। ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଟେଷ୍ଟି ହେଇଥାଏ। ମୁଁ ତ ଏଇ ପିଠାଟିକୁ ଖାଇବା ପାଇଁ ବହୁତ ଭଲ ପାଏ। ଆପଣଙ୍କ ଘରେ ଯଦି ଯିଏ ବିରି ପିଠା ଖାଇବା ପାଇଁ ଭଲ ପାଆନ୍ତିନି, ଏସିଡ଼୍ ହେଇଯାଏ। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି ପିଠାଟି। ମୁଁ ଏଇ ପିଠାଟିର ରେସିପି ଆପଣଙ୍କ ସହିତ ସେୟାର କରୁଛି। ଯଦି ଆପଣଙ୍କୁ ଏଇଭଳିଆ ନୂଆ ନୂଆ ରେସିପିର ଭିଡ଼ିଓ ଦରକାର, ଆପଣ ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯେହେତୁ ଏଇଟା ମୋର ନୂଆ ଚ୍ୟାନେଲ୍, ମୋର ଏତେ ଆଇଡ଼ିଆ ନାହିଁ, ତଥାପି ମୁଁ ଟ୍ରାଏ କରୁଛି ନୂଆ ନୂଆ ରେସିପି ଆପଣଙ୍କ ସହିତ ସେୟାର କରିବା ପାଇଁ। Thank you, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। Thank you. Please like, subscribe and share my YouTube channel. Thank you.